कहीं ताकिना स्वामी मोपी तो सारा जीवन पुहना मो जीवन टाला जाक मो पुह को मुझे बाड़ी कहीं मतलब मजार लगे खुशी लगे मो पाने आज पर्यटन मुझे बाड़ी से पिठी देखे दौरान गाल देखे दौरान मत उत्तर दौना ये जो वीडियो कला लाइन में पशिला मुझे बहुत सोधा सोधी बाड़ी भी बारंबार बहुत थर बाड़ी कहीं हूँ नाट रंग कहीं मतवा भितर से सब बड़े गोटे लक्ष्य रखिला मो बापा टी हस देवी टी खुशी देवी ता बापा बहुत भल पाए पुओ बोली बापा सी जीवन थिले बापा जन हैंडिकैप लोक थिले कथा कही पारंती न कहवा भितर भी 35 वर्ष आम सहित सी चली घर संसार सहित भी कर दिने अनुभव करे जन हैंडिकैप किबा कथा कही पारना हाँ से बाड़ी सारा जीवन बाड़ेबी मो पु मानक भी मुझे बाड़ी आउ जब टिके कौन भूल कले कि डेरी रे राति रे फेरिबे डेरी हबो कि बा बड़ पार्टी कले कि मो पाखे भूल करिबे किंतु बाहर भूल से करना आउ कोटा न मानिले मु न मानिबे संगे संगे मु बाड़ौछि मु रितेश को अधिक बाड़ाए नै आज आपण बाड़ौछिंथि काई इतेबेले आपण रितेश विवाह हबो ता स्त्री आसीबो सेतेबेले कोन जने स्त्री पाखरे ता स्वामी कि बाड़ेबे आपण को निश्चित काहे कि ना ता पे सिना स्वामी मोपी तो सारा जीवन पुहना मो जीवन टाला जाक मो पु को मुझे बाड़ेबी कहीं मत मजार लगे खुशी लगे मो पाने आज पर्यटन मुझे बाड़ी से पिठी देखे दौरान गाल देखे दौरान मत उत्तर दौना जुआड़े गले मुझे गाड़ी कले कि बाड़े सी मानुंटा मोपी गर्व ना मो मला जाए मो पा मोपी पिला हस खुशी दिन मोर करतापुर एमती हौ हौ किसी दिन भितर बापा देह खराब हो गला से पुओ भी मोर दि पुजाक बहुत मेडिकल नेले बहुत जगह बुलेले से दुख कष्ट रोजगार करके जहाँ आणवे बापा पिछा से खर्च करदेवि घरे आलु सीझा भात भी खाई बापा पिछा से पैसा खर्च कर सी ए दुखर कहानी है ये खर्च करवा भितर एत भल पाइबा भितर बापा रही बचे पारे चली गले से जब भी चली गले से फटो को धरिक मो पु आज जाए भी वीडियो करुच्ची फटो को धरिक नाचुची ता बापा फटो को धरिक नाचिकी कांदिकी भी करुच्ची सी अनुभव करुच्ची मो बापा मो पाखे अच्छी रिल्स लाइन रे सब बड़े चर्चार परिसर रे थिबा खोर्धा विल्किंसन नगर रिक्स बॉय रितेश आज आम घरे पहुँचे सका सका आज आम सीधा सड़क आलोचना करवा आम पाखे अच्छा आम गोटे भिडियो देखी रिक्स बॉय रितेश जीवन संघर्ष कहानी कहते आज आम घरे तुंडरु आम शुणा ये संघर्ष प्रसार कहानी किभली सी तर जो परिवार भितरे दुई पु अच्छा कि आउ कौ कौ मैंने अच्छा एक्चुअली घटना सब कौन सब जीवन संघर्ष कहानी भितर रही रहस्य से विषय में सीधा सड़क आलोचना करवा रिक्स बॉय रितेश माँ का संगे आपण को आम प्रतिदीप टीवी चैनल को स्वागत करुचु एवं शुभेच्छा भी जनाऊ आपणकर पुओ रिक्स बॉय रितेश नाम सारा ओडिशा रे बर्तमान भी चहल पकई आपण से विषय कौन कहे आप दूर सहयोग कर विषय आप कह नमस्कार मु रितेश माँ मोर दुईटी पुओ ये सान पु रितेश मोर बड़ पु चिराजेश पिलादिन सी बहुत सचटे चली बहुत परिश्रम कष्ट भी मत भी आम बाप माँ को सी बहुत मानती बहुत सम्मान थाई आम प्रति ये जो जिनस सी बर्तमान करुच्ची एक मुझे पसंद कैनी कहीं पसंद कैनी आम कर्म कर
ଆମର କଷ୍ଟ କର, ପରିଶ୍ରମ କର, ରୋଜଗାର କର, ଆମେ ଭଲରେ କେମିତି ଚଳିବା, କେଉଁଠି କିଛି ଭୁଲ କରିବାନି, ମୁଁ ତାଙ୍କୁ ସବୁବେଳେ ଶିଖାଇଥାଏ। ସେ ବି ମୋ କଥାକୁ ସବୁବେଳେ ସମ୍ମାନ ଦେଇକି ମାନିଥାନ୍ତି। ତାପରେ ଦ୍ୱିତୀୟ କଥା ହେଲା, ତା ବାପାଙ୍କୁ ସିଏ ବହୁତ ଭଲ ପାଏ, ଯେ ବହୁତ ଭଲ ପାଏ ତାଙ୍କ ବାପାଙ୍କୁ। ଏଇ ଯେଉଁ ଭିଡ଼ିଓ କଲା ଲାଇନ୍ରେ ପଶିଲା, ମୁଁ ତାକୁ ବହୁତ ସୋଦା ସୋଦି ବାଡ଼େଇଛି ବି, ବାରମ୍ବାର ବହୁତ ଥର ବାଡ଼େଇଛି, କାହିଁକି ଏଇସବୁ ହେଉଛି, ନାଟରଙ୍ଗ କାହିଁକି ହେଉଛି। ସିଏ ତା କର୍ମରେ ଯାଇଥିବ କିମ୍ବା ଯେକୌଣସି କାମ କରିକି ତା'ର ଦାୟିତ୍ୱ ତୁଲେଇକିରି ଏଇସବୁ ଜିନିଷରେ ସିଏ ନାଟରଙ୍ଗରେ ମାତିଥାଏ। ମାତିବା ଭିତରେ ସିଏ ସବୁବେଳେ ଗୋଟେ ଲକ୍ଷ୍ୟ ରଖିଲା, ମୋ ବାପାଙ୍କୁ ଟିକିଏ ହସ ଦେବି, ଟିକିଏ ଖୁସି ଦେବି। ତା ବାପା ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି, ପୁଅ ବୋଲି ତାଙ୍କ ବାପାଙ୍କର ସିଏ ଜୀବନ ଥିଲେ। ତାଙ୍କ ବାପା ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ ଥିଲେ, କଥା କହିପାରନ୍ତିନି, ନ କହିବା ଭିତରେ ବି 35 ବର୍ଷ ଆମ ସହିତ ସିଏ ଚଳିଛନ୍ତି, ମୁଁ ଘର ସଂସାର ତାଙ୍କ ସହିତ ବି କରିଛି। ମୁଁ ଦିନେ ଅନୁଭବ କରିନି ଯେ ସିଏ ଜଣେ ହ୍ୟାଣ୍ଡିକ୍ୟାପ୍ କିମ୍ବା କଥା କହିପାରୁନାହାନ୍ତି କି ଓଲା କାପଡ଼ା, ଆମେ ଦିନେ ଅନୁଭବ କରିନୁ। ମୋ ସଂସାର ଦୁଇ ପୁଅଙ୍କୁ ନେଇ, ମୋ ସ୍ୱାମୀଙ୍କୁ ନେଇ ବହୁତ ସୁନ୍ଦରରେ ଚାଲିଥିଲା, ଭଲରେ ଚଳୁଥିଲୁ। ଦୁଃଖ ସୁଖ ଭିତରେ ଆମର ଆମେ ନିଜେ ଆଡ଼ଜଷ୍ଟ କରୁଥିଲୁ, ଆମ ଘରର କଥା ବି ଦୁଃଖ ସୁଖ ବାହାରକୁ ଆମେ କେବେ କହିପାରିବୁନୁ। ୟା ଭିତରେ ସେ ସବୁବେଳେ ଲକ୍ଷ୍ୟ କଲା, ମୋ ବାପାଙ୍କୁ ମୁଁ ଖୁସି ଦେବି। କାରଣ ତା'ର ରହିଲା ମନରେ ଉଦ୍ଦେଶ୍ୟ କ'ଣ, ମୋ ବାପା ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ତାଙ୍କ ସାଙ୍ଗେ କେହି ହସ ଖୁସି ବାଣ୍ଟି ପାରୁନାହାନ୍ତି, ଯେତିକି ଆମ ପରିବାର ଭିତରେ ସେ ଚଳୁଛନ୍ତି। ବାହାରେ ହସ ଖୁସି ଅନ୍ୟମାନେ କାହିଁକି ବା ବାଣ୍ଟିବେ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ ସହିତ। ସେଇ ଲକ୍ଷ୍ୟଟା ତା'ର ରହିଲା, ସବୁବେଳେ ସିଏ ତା ବାପାକୁ ଖୁସି କରିବ ବୋଲିକିରି ନାଟରଙ୍ଗରେ ମାତିଲା। ମୁଁ ବି ତାକୁ ସେହି ସମୟରେ ବହୁତ ବାଡ଼ିଆ ମାଡ଼ ବି କରେ, ଏମିତି କରୁ କରୁ ତା'ର ଭିଡ଼ିଓ ଲାଇନ୍ ସିଏ ଗଲା, ଭିଡ଼ିଓ କଲା, ଫଟୋ ଫଟୋ ଉଠେଇଲା, ଗୀତ ରଙ୍ଗ ସେରା କ'ଣ ସବୁ କଲା। କରିବା ଭିତରେ ତା ବାପା ସେ ଜିନିଷରେ ବହୁତ ଖୁସି ହେଇଗଲେ, ଯେ ବି ଖୁସି ହେଲେ ସପୋର୍ଟ କଲେ ତାଙ୍କ ବାପା ତାଙ୍କୁ, ନାଇଁ ତୁ ଏମିତି ନାଚେ, ଏଇଟା କରେ, ସେଇଟା କରେ। ସବୁବେଳେ ସେ ବାପ ପୁଅଙ୍କର ଗୋଟେ ଚାଲିଲା, ଚାଲିବା ଭିତରେ ମୁଁ ବି ଗୋଟେ ଗର୍ବ କରିକି କହୁନି, ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ ଥିଲେ, ମୁଁ ଦିନେ ଅନୁଭବ କରିନି ସେ ହ୍ୟାଣ୍ଡିକ୍ୟାପ୍ ବୋଲି ଏତେ ଭଲ ପାଇବା ଦେଇଛନ୍ତି, ଏତେ ସୁଖ ଶାନ୍ତିରେ ଆମ ପରିବାର ଚଳିଛି। ସେ ବି ଖୁସି ହେବା ହେତୁ ମୁଁ ଆଉ ପୁଅଙ୍କୁ ରାଗିଲିନି କି କିଛି କହିଲିନି, ହଁ ଯାହା କରୁଛି କରିଯାଉ, ଭୁଲ ତ କରୁନି ନା, ହଉ କରୁ। କରିବା ଭିତରେ ତା ବାପାଙ୍କୁ ବହୁତ ଖୁସି କରାଉଥିଲା, ସିଏ ହସ ଖୁସିରେ ଦିନ ମୋର କରୁଥିଲା। ତା'ପରେ ଏମିତି ହଉ ହଉ କିଛି ଦିନ ଭିତରେ ତା ବାପାଙ୍କର ଦେହ ଖରାପ ହେଇଗଲା। ସେଇ ପୁଅ ବି ମୋର ଦୁଇ ପୁଅ ଯାକ ବହୁତ ମେଡ଼ିକାଲ ନେଲେ, ବହୁତ ଜାଗା ବୁଲେଇଲେ, ସେଇ ଦୁଃଖ କଷ୍ଟରେ ରୋଜଗାର କରିକି ଯାହା ଆଣିବେ ତା ବାପାଙ୍କ ପିଛା ସେ ଖର୍ଚ୍ଚ କରିଦେବି। ଘରେ ଆଳୁ ସିଝା ଭାତ ବି ଖାଇକିରି ତା ବାପାଙ୍କ ପିଛା ସେ ପଇସା ଖର୍ଚ୍ଚ କରିଛନ୍ତି, ଦୈବ ଦୁର୍ଯୋଗ। ତା'ପରେ ଶୁଣିଲୁ ଆମେ କ୍ୟାନ୍ସର ହେଇଗଲା, ହେବା ପରେ ବି ଲୋକ କହିଲେ ନାଇଁ ବେଶୀ ପଇସା ପତ୍ର ଖର୍ଚ୍ଚ କରନି, ଏ ରୋଗ ତ ହେଲାଣି ଏଥିରେ ବଞ୍ଚିବେନି। ମୋତେ ନ କହି ମୋ ପୁଅ ବି କହିଲେ, ଯେତେ ଦିନ ମୋ ବାପା ବଞ୍ଚିଥିବେ ସେତେଦିନ କେମିତି ଖୁସି ସେମିତି ଚାଲିଥାଉ, ମେଡ଼ିସିନ ପତ୍ର ମେଡ଼ିକାଲ କେଉଁଥିରେ ସେ ଅବହେଳା କଲେନି। ଆଉ ଆପଲ ହସ୍ପିଟାଲକୁ ନେଇକରି ଗଲେ, ସେଠେଇ ମୋର 7-8 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେଲା। 7-8 ଲକ୍ଷ ଖର୍ଚ୍ଚ ହେବା ଭିତରେ ମୋ ପିଲାମାନେ ବି ତାଙ୍କର ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିକି ତା ବାପା ପାଇଁ ପଇସା ଖର୍ଚ୍ଚ କଲେ। ବିଜୁ ଜନତା କାର୍ଡ଼ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଆମର ମିଳିଥିଲା, ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କୁ। ସେଥିରେ ବି ମୁଁ 2,55,000 ଟଙ୍କା ଲାଇଟ୍ରେ ଯେଉଁ ଲାଇଟ୍ ପଡ଼ିଲା ଖର୍ଚ୍ଚ କରିଛନ୍ତି, କଟିଯାଇଛି 2,55,000 ଟଙ୍କା। ଆଉ ବାକି 8-9 ଲକ୍ଷ ଟଙ୍କା ଯାହା ଖର୍ଚ୍ଚ ହୋଇଛି ସବୁ ମୋ ପିଲାମାନେ ବହୁତ କଷ୍ଟରେ ଖର୍ଚ୍ଚ କଲେ, ଋଣ କର୍ଜରେ ବି ନା ବୁଡ଼ି ଯାଇଛନ୍ତି, ତେବେ ବି ସେ ଭୟ କରିନାହାନ୍ତି, କଷ୍ଟ କରୁଛନ୍ତି। ଏଇ ଦୁଃଖର କାହାଣୀ ହେଲା, ଏତେ ଖର୍ଚ୍ଚ କରିବା ଭିତରେ, ଏତେ ଭଲ ପାଇବା ଭିତରେ ତା ବାପା ରହିଲେନି, ଆମେ ବଞ୍ଚେଇ ପାରିଲୁନୁ, ଚାଲିଗଲେ। ସେ ଯେବେ ବି ଚାଲିଗଲେ ସେଇ ଫଟୋକୁ ଧରିକି ମୋ ପୁଅ ଆଜି ଯାଇକି ବି ଭିଡ଼ିଓ କରୁଛି, ସେଇ ଫଟୋକୁ ଧରିକି ନାଚୁଛି, ତା ବାପା ଫଟୋକୁ ଧରିକି ନାଚିକିରି କାନ୍ଦିକିରି ବି କରୁଛି। ସିଏ ଅନୁଭବ କରୁଛି ମୋ ବାପା ମୋ ପାଖରେ ଅଛି, ରାତିରେ ବି ଉଠିବ ସେ ଏମିତି ଭିଡ଼ିଓ କରୁଥିବ, ତାକିରୁ ନୁହଁ ବୋହୁଥିବ, କାନ୍ଦୁଥିବ। ଏବେ ଗତ 4 ଦିନ ତଳେ ଗୋଟେ ଫଟୋ ଧରିକିରି ତା ବାପାର ଭିଡ଼ିଓ କଲା, ରାତିରେ ବହୁତ ଗୁଡ଼ାଏ କାନ୍ଦିଲା। ସଂସାରରେ ମୁଁ କିଛି ଆଉ ନାହିଁ, ମୋ ବାପାକୁ ଛାଡ଼ି ଦେଇକିରି ମୁଁ ଅନାଥ ହୋଇଗଲି, ଏଇ ଭିଡ଼ିଓରେ ବୋ ମୋତେ ତୁ ରାଗିବୁନୁ, ଏଇ ଭିଡ଼ିଓ କରିକିରି ମୁଁ ଖୁସି ହେଉଛି, ମୁଁ ଜାଣୁଛି ମୋ ବାପା ପାଖରେ ଅଛି। ଏମିତି କରିକି ସେ ଚଲେଇଛି, ଦୁଃଖ କଷ୍ଟରେ ତା ବୁଡ଼େଇ ଦେଇକିରି ବାପା ଚାଲିଗଲେ।
ଯେବେ ବି ସିଏ ଦୁଃଖ କରିନାହାନ୍ତି, ତାଙ୍କ କର୍ତ୍ତବ୍ୟ ସିଏ କରୁଛନ୍ତି। ଆଉ ଏତିକି କହିବି, ଭଗବାନଙ୍କ ଆଶୀର୍ବାଦ ଥାଉ, ଯେମିତି ତାଙ୍କର ସେ ଯେଉଁ ଲାଇନ୍ରେ ଚାଲିଛି ଚାଲନ୍ତୁ। କିନ୍ତୁ ଗର୍ବ କରିବି ଏତିକି, ମୋ ପୁଅ ଜୀବନରେ କେଉଁଠି ଭୁଲ କରିନି କି ମୋତେ କେହି ଆଙ୍ଗୁଠି ଦେଖେଇକିରି ବୋଧେ କଥା ବି କହିନାହାନ୍ତି। ମୁଁ ବହୁତ କଷ୍ଟରେ ମୋ ପିଲାଙ୍କୁ ମଣିଷ କରିଛି, ମୋ ପିଲାମାନେ ବି ଆମକୁ ବହୁତ ସମ୍ମାନ ଦେଉଛନ୍ତି। ଆଉ ଅଧିକାଟା ତା ପାଇଁ ମୁଁ କ'ଣ କହିବି। ଆଉ ଏଣିକି ଯାହା ଆଶା ରଖିଛି ତାଙ୍କୁ ଧରିକି ମୋ ଦୁଃଖର ସଂସାର ବି ଏବେ ବି ଚାଲିଛି। ପିଲାମାନଙ୍କୁ ଧରିକି ବାପା ଚାଲିଗଲା, ବାପା ନଥିବାର ଅନୁଭବ ବି ମୁଁ କରିପାରୁନି। ମୋ ପାଖରେ ମୋର ଦୁଇ ପୁଅ ଅଛନ୍ତି, ସାହସ ଦେଉଛନ୍ତି, ବଳ ଦେଉଛନ୍ତି, କର୍ତ୍ତବ୍ୟ କରିକି ରୋଜଗାର କରୁଛନ୍ତି, ଆମକୁ ବି ଚଳଉଛନ୍ତି। ସେମିତି ଦୁଃଖ କଷ୍ଟ ଆମେ ରହିଛୁ ଆଉ। ତେଣିକି ଯାହା ଭଗବାନଙ୍କର, ଜଗନ୍ନାଥଙ୍କୁ ସେ ଆଶ୍ରୟ କରିଛି, ଜଗନ୍ନାଥଙ୍କର ଆଶୀର୍ବାଦ ଥିବ, ତାଙ୍କ ବାପାଙ୍କର ଆଶୀର୍ବାଦ ଥିବ, ସେ ଯାହା କରିବ। ଆଉ ମଧ୍ୟ ଗାଁରେ ଆମକୁ ଲୋକମାନେ ବହୁତ ସାହାଯ୍ୟ ହୋଇଛନ୍ତି, ପଇସାପତ୍ର ଧାରେ କର୍ଜ ଆମର କିଛି ନଥାଇବି, ଆମ ମୁହଁକୁ ଟଙ୍କା ଫୋପାଡ଼ି ଦେଇଛନ୍ତି। ଗାଁରେ ଲୋକମାନେ ଆମକୁ ବହୁତ ସହଯୋଗ ଦେଇଛନ୍ତି, ବହୁତ ସାହାଯ୍ୟ କରିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ଋଣ ବି ମୁଁ ଜୀବନରେ ଶୁଝିପାରିବିନି। ଆଉ ଏବେ ବି ମୁଁ ଗାଁରେ ଆଶା ରଖିଛି, ଭରସା ରଖିଛି, ମୋ ଗ୍ରାମବାସୀଙ୍କୁ ମୁଁ ବହୁତ ମାନେ, ମୋତେ ବି ବହୁତ ସାହାଯ୍ୟ କରୁଛନ୍ତି। ଆଉ କହିବି କ'ଣ, ଆପଣଙ୍କର ଏଇ ଦୁଇ ପୁଅ ଯେଉଁ ଅଛନ୍ତି, ସବୁ କ'ଣ କରନ୍ତି? ଏମିତି ରିକ୍ସ ବଏ ରିତେଶ ହଉ ବା ଆପଣଙ୍କର ଆଉ ବି ଜଣେ ପୁଅ ଅଛି, ଆପଣ ଦୁଇ ପୁଅ ଜଗା ବଳିଆ ପଡ଼େ, କ'ଣ କରନ୍ତି, କେମିତି ଚଳନ୍ତି? ବାପା ଜଣେ ଶାରୀରିକ ଅକ୍ଷମ ଥିଲେ, ବର୍ତ୍ତମାନ ଦୁଇ ପୁଅ, ଯେତେବେଳେ ଦୁଇ ପୁଅ ବଡ଼ ହୋଇନଥିଲେ ସେତେବେଳେ କେମିତି କ'ଣ ଚଳୁଥିଲେ? ସେତେବେଳେ ତା ବାପା ନିଜେ ରୋଜଗାର କରୁଥିଲେ, ସିଏ ମୁକବଧିର ହେଲେ ବି ସେ କେବେ ମୂର୍ଖ ଓଲାଙ୍ଗ ଭଳିଆ ହୁଅନ୍ତିନି, ବହୁତ ଚାଲାକି ସେ ରୋଜଗାର କରନ୍ତି, ବହୁତ ସଚ୍ଚଟରେ ବି ରୋଜଗାର କରିଛନ୍ତି, କାହାର ଭୁଲ କରିନାହାନ୍ତି, ନିଜେ ମୁଣ୍ଡରେ ମାଟି ବୋହିକି ପରିଶ୍ରମ କରିଛନ୍ତି, ତାଙ୍କ ପିଲାମାନଙ୍କୁ ମଣିଷ କରିଛୁ ଆମେ, ତାପରେ ପାଠଶାଠ ବି ପଢ଼େଇଛନ୍ତି, ଦୁଇ ପୁଅଙ୍କୁ ମଣିଷ କରିଛନ୍ତି। ସେଇ ଜିନିଷଟାକୁ ମୋ ଦୁଇ ପୁଅ ଯାକ ରାଜେଶ ରିତେଶ ସେଇଟା ଆଖି ଆଗରେ ରଖିକି ତା ବାପାକୁ ବହୁତ ଭଲ ପାଆନ୍ତି। ଏବେ ବି ସେ ବାପା ନାହିଁ ବୋଲି ଅନୁଭବ କରୁନାହାନ୍ତି, ସେ ଫଟୋକୁ ଦେଖିକରି ବି ସେ ଚାହୁଁଛନ୍ତି ଯେ ଆଉ ଭାବୁଛନ୍ତି ଯେ ମୋ ବାପା ଅଛନ୍ତି। ବହୁତ ସମ୍ମାନ ମୋ ପିଲା ଦେଇଛନ୍ତି, ସେଇ କଷ୍ଟକୁ ଅନୁଭବ କରିଛନ୍ତି ବାପାଙ୍କର। ଆପଣଙ୍କର ଯେମିତି ଦୁଇ ପୁଅ ଅଛନ୍ତି, ସ୍ୱାମୀ ବର୍ତ୍ତମାନ ଚାଲିଗଲେ, ଏହାରି ଭିତରେ ଆପଣଙ୍କର ଯେଉଁ ସାହି ପଡ଼ିଶାକୁ ନେଇ ଗ୍ରାମବାସୀଙ୍କ ସହଯୋଗ ନେଇ ବର୍ତ୍ତମାନ ଆପଣ ଚଲୁଛନ୍ତି, ଆପଣ ଏଠି କହିପାରିବେ ଯେ ଆଗାମୀ ଦିନରେ ଏମାନଙ୍କୁ ଆଉ କ'ଣ ଆପଣ ଦେବେ? ପ୍ରତି ଆପଣ କହୁଛନ୍ତି ଯେ ଆପଣ ପିଲାମାନଙ୍କୁ ଯେ କେମିତି ସଂସାରରେ ଚଳିବାକୁ ପଡ଼ିବ, କେମିତି ସମସ୍ତଙ୍କ ସହିତ ମିଶିବାକୁ ପଡ଼ିବ, ଏ ବିଷୟରେ କେମିତି କ'ଣ ଆପଣ କହୁଛନ୍ତି? ହଁ, ମୁଁ ତ ତାଙ୍କୁ ସବୁବେଳେ କହୁଛି, ଆମର ନିଜେ ସଚ୍ଚଟରେ ଚଳ, ଆଉ କାହାର ଭୁଲ କରନି, ଭୁଲ ବାଟକୁ ଯାଆନି। ତାପରେ ମୋ ପିଲା ବି ମାନିଛନ୍ତି, ତାଙ୍କର କେଉଁଠି ଭୁଲ ବାଟକୁ ଯାଉନାହାନ୍ତି, ନିଜର କର୍ତ୍ତବ୍ୟ କର୍ମ କରୁଛନ୍ତି। ତାପରେ ତାଙ୍କର ସେମିତି କି ଚଗଲାମି ନାହିଁ, ଗୁଲିଗଞ୍ଜେଇ ଖାଇକିରି ବୁଲିବା କି ମଦ ଖାଇକିରି ବୁଲିବା କି ହେରେସାମି ହେବା, ସେସବୁ ଜିନିଷ ତାଙ୍କ ପାଖରେ ନାହିଁ। କଷ୍ଟ କରୁଛନ୍ତି ନା, କଷ୍ଟ କରୁଛନ୍ତି, ରୋଜଗାର କରୁଛନ୍ତି, ଆଉ ସେଇ ମୂଲ ମଜୁରିଆ ଲୋକ ତ ଆମେ, ସେଇ ମୂଲ ମଜୁରିରେ ଯାହା ଆଣୁଛନ୍ତି ଆମେ ଚଳୁଛୁ ଆଉ। ଏବେ ବି ଆପଣ ଆମର ଯେଉଁ ଅଛନ୍ତି ରିତେଶକୁ, ଏବେ ବି ଆପଣ କ'ଣ ବାଡ଼ଉଛନ୍ତି? ହଁ, ସେଇଟା ମୁଁ ବାଡ଼େଇଛି, ସାରା ଜୀବନ ବାଡ଼େଇବି, ମୋ ପୁଅମାନଙ୍କୁ ଏବେ ବି ମୁଁ ବାଡ଼ଉଛି। ଆଉ ଯେବେ ଟିକିଏ କ'ଣ ଭୁଲ କଲେ କି ଡେରିରେ ରାତିରେ ଫେରିବେ, ଡେରି ହେବ କିମ୍ବା ବଡ଼ ପାଟି କଲେ କି ଭୁଲ କଲେ କି ମୋ ପାଖରେ ଭୁଲ କରିବେ, କିନ୍ତୁ ବାହାରେ ଭୁଲ ସେ କରିନାହାନ୍ତି। ଆଉ କେଉଁଟା ନ ମାନିଲେ ମୁଁ ନ ମାନିବେ, ସାଙ୍ଗେ ସାଙ୍ଗେ ମୁଁ ବାଡ଼ଉଛି, ମୁଁ ରିତେଶକୁ ଅଧିକ ବାଡ଼ାଏ। ନାଇଁ, ଆଜି ଆପଣ ବାଡ଼ଉଛନ୍ତି, ଯେତେବେଳେ ଆପଣ ରିତେଶ ବିବାହ ହେବ, ତା ସ୍ତ୍ରୀ ଆସିବ, ସେତେବେଳେ କ'ଣ ଜଣେ ସ୍ତ୍ରୀ ପାଖରେ ତା ସ୍ୱାମୀକି ବାଡ଼େଇବେ ଆପଣଙ୍କ? ନିଶ୍ଚିତ, କାହିଁକି ନା ତା ପାଇଁ ସିନା ସ୍ୱାମୀ, ମୋ ପାଇଁ ତ ସାରା ଜୀବନ ପୁଅ ନା, ମୋ ଜୀବନଟା ଥିଲା ଯାକ ମୋ ପୁଅକୁ ମୁଁ ବାଡ଼େଇବି, କାହିଁକିନା ସେଇଟା ମୋତେ ମଜାରେ ଲାଗେ, ଖୁସି ଲାଗେ। ମୋ ପିଲାମାନେ ଆଜି ପର୍ଯ୍ୟନ୍ତ ମୁଁ ବାଡ଼ଉଛି, ସେ ପିଠି ଦେଖେଇ ଦେଉଛନ୍ତି, ଗାଲ ଦେଖେଇ ଦେଉଛନ୍ତି, ମୋତେ ଉତ୍ତର ଦେଉନାହାନ୍ତି। ଯୁଆଡ଼େ ଗଲେ ମୁଁ ତାଙ୍କୁ ଗାଳି କଲେ କି ବାଡ଼େଇଲେ ସିଏ ମାନୁଛନ୍ତି, ଏଇଟା ମୋ ପାଇଁ ଗର୍ବ ନା, ମୋ ମଲା ଯାଏଁ ମୋ ପିଲା ମୋ ପାଇଁ ପିଲା। ହଁ, ସେଇଟା ତ ଚିନ୍ତା କରିଛି, ନିଶ୍ଚୟ କରିବି ବୋଲି, ସିଏ ନା ଟିକିଏ ରାଜି ହେଉନି, କହୁଛି ଆଉ କିଛି ଦିନ ଯାଉ, ପଇସାପତ୍ର ଧାର କରଜ ଏମିତି ଅଛି, ଦେଖିବା ସେଇଟା ଭଗବାନଙ୍କର ଦାନ ଯାହା ସେଇଟା ଠାକୁର କରିବେ ଆଉ। କେମିତିକା ବୋହୁ ଆପଣଙ୍କ ଘରକୁ ଆସିଲେ ଚଳିବ? ରିକ୍ସ ବର୍ତ୍ତମାନ, ରିକ୍ସ ବଏ ରିତେଶ ବର୍ତ୍ତମାନ ସାରା ଓଡ଼ିଶା ନୁହେଁ, ବର୍ତ୍ତମାନ ଦେଶରେ ମଧ୍ୟ ବର୍ତ୍ତମାନ ନାଁ କମେଇଲେଣି କେବଳ ଏଇ ଯେଉଁ ରିକ୍ସ ଲାଇନ୍ରେ। ଆପଣ କେମିତିକା ବୋହୁ ହେଲେ ସେ ବର୍ତ୍ତମାନ ପରିବାରକୁ ନେଇ ଚଳେଇବ, ଆପଣଙ୍କର ସୁଖ ଦୁଃଖ ସଂସାର ଭିତରେ ସେ କେମିତି ବୋହୁ ହେବା ଦରକାର ଆପଣଙ୍କ ଘର ପାଇଁ? ମୋ ଘରେ ଗୋଟେ ବୋହୁ ଚଳୁଛି,
मो दुख सुख को आदरी मो गाँ को सम्मान दे मत भी सम्मान दे आ मोर धन संपत्ति दिमाइटी से जिनसपत्र किसी दरकार ना से भाया जब मत गोटे बो मिल कि तार सम्मान थो मो गाँ को सम्मान दे पार मोर पांच लोक आसे सम्मान दे पार मो दुख सुख भितर सी चल से मोर दरकार गोटे क्या कहना चाहिए आजिकल जुग है रिक्स बय रितेश एमती किसी आजिकल दुनिया जो भल पाइबा ना कि आप ठीक करवाहर करने चिंता कर ना सी मोर छाड़ी मो बो जहाँ कह से मो बो जो बहुत करेंटी बहुत हमी सार भल पाइबा भितर ना से सारे बहुत पार्बन से मो उप रखी से तेणु मो विचार मुझी तेरे जहाँ कहते आमर रिक्स बय रितेश माँ जीवन संघर्ष कहानी कहते आम रितेश बहुत जिनस कि पचार से रिक्स बय रितेश से एबे भी से बाड़ भलमंद कथार आकट कर ग्रामवासी मान सहयोग हो साही पड़िसावासी मान सहयोग में पर चली आस दीर्घ वर्ष धरी स्वामी जन भिन्नक्षम थिले को अनुभव करना एवे स्वामी नहांती सत किंतु पाखे दुई जगा बड़िया भली दुई पु अच्छा से तेल लुण संसार भितर सुख दुखर संसार भितर सी दुई पुओ को नहीं परिवार चलाउंटी आम जो कहले रिक्स बय रितेश व्यवहार कथा ये आम माँ को कहते जे सी कौन सी भल पाईना मोपर छाड़ तेणु जी आम देखा ये गोटे ये जो संघर्षमय कहानी भितर एटी हस अच्छी खुशी अच्छी आम दुख मध्य रही जदिबा दुख रही तारी भितर ये रितेश जो न्यारा कार्यक्रम करपा को धरिकी जो फोटो उठे जो भिडियो कर समय माँ का मन में खुशी आसूँ हस पुणी फेरी आसूँ तेणु ये परिवार भितरे भगवान करतु सब हस खुशी फेरी आसू एवं रिक्स बय रितेश निश्चिंत भाव आगो जाऊ यह आम प्रार्थना करुचु आम प्रतिदिन टीवी चैनल पक्ष खोर्धारू गोपाल कृष्ण प्रधान रिपोर्ट प्रतिदिन टीवी।